ଚମତ୍କାର ଭାରତ ବର୍ଷ ଆମର ଗଣତନ୍ତ୍ରକୁ ବଞ୍ଚାଇବା ପାଇଁ ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି ରାହୁଲ ଗାନ୍ଧୀଙ୍କ ଉପରେ ସାରା ପୃଥିବୀ ଆଜି ଆନନ୍ଦିତ, ଭାରତ ବର୍ଷ ଆନନ୍ଦିତ, ଭାରତ ବର୍ଷର ଯୁବ ସମାଜ, ଛାତ୍ରଛାତ୍ରୀ, ମା ଭଉଣୀ ମାନେ, ଆଦିବାସୀ ହରିଜନ ମାଇନର କମ୍ୟୁନିଟି ଆନନ୍ଦ ଉଲ୍ଲାସରେ ଜର୍ଜରିତ। ନେହୁରୁ ପରିବାରକୁ ନରେନ୍ଦ୍ର ମୋଦି ଯେଉଁପରି ଭାବେ ଅତ୍ୟାଚାର କରି ଚାଲିଛି, ପଣ୍ଡିତ ଜବାହରଲାଲ ନେହୁରୁଙ୍କର ଷ୍ଟାମ୍ପ ପେପର ଉଡ୍ର, ଇନ୍ଦିରା ଗାନ୍ଧୀଙ୍କ ଷ୍ଟାମ୍ପ ପେପର ଉଡ୍ର, ଖେଳ ରତ୍ନ ରାଜୀବଜୀଙ୍କ ଉଡ୍ର, ବାରମ୍ବାର ଡାକି ଇଡି ଜରିଆରେ ସୋନିଆ ଗାନ୍ଧୀଙ୍କ ଅତ୍ୟାଚାର, ରାହୁଲ ଗାନ୍ଧୀଙ୍କ 88 ଘଣ୍ଟା ଅତ୍ୟାଚାର, ସଂସଦ ପଦ ରଦ୍ଦ ଯେଉଁ ଅତ୍ୟାଚାର, ଭାରତ ବର୍ଷରେ ଇଡି ଜରିଆରେ 3000 ଲୋକଙ୍କୁ ଅତ୍ୟାଚାର କରାଗଲାଣି, CBI ଜରିଆରେ 1500 ଲୋକଙ୍କୁ ଅତ୍ୟାଚାର କରାଗଲାଣି, ଜବରଦସ୍ତ BJP କେ ଆସ ନହେଲେ ଜେଲ୍କୁ ଯାଅ। ଏ ପରିସ୍ଥିତି ସୃଷ୍ଟି କରି ଯେଉଁ ପ୍ରକାର ନୀଳା କରିଥିଲା ଭାରତ ବର୍ଷରେ, ମାନ୍ୟବର ସୁପ୍ରିମକୋର୍ଟ ଯେଉଁ ଡିସିସନ୍ ଦେଇଛି, ରାହୁଲ ଗାନ୍ଧୀ ଇଲେକ୍ସନ୍ ଲଢ଼ି ପାରିବେନି ବୋଲି ତାକୁ ଅର୍ଡ଼ର କରିଥିଲେ ତଳ କୋର୍ଟ। ଦ୍ୱିତୀୟ, ରାହୁଲ ଗାନ୍ଧୀ ଲୋକସଭା ଯାଇପାରିବେ, ତାକୁ ଲୋକସଭା ମନା କରିଦେଇଥିଲେ, ଏବଂ ସେ କହିଥିଲେ ଭାରତ ବର୍ଷ ଜନସାଧାରଣଙ୍କର ଭଲ ମନ୍ଦ, ଦୁଃଖ ସୁଖ, ନ୍ୟାୟ ଅନ୍ୟାୟ ଯେଉଁଟା ହେଉଛି ମୁଁ ଲୋକଲୋଚନକୁ ଆଣିବି ଲୋକସଭାରେ, କରେଇ ଦେଉନଥିଲେ। ଅଭିନନ୍ଦନ ରାହୁଲ ଗାନ୍ଧୀ, ଆପଣ ନିଷ୍ଠାରେ ଅଛନ୍ତି, ସତରେ ଅଛନ୍ତି। କନ୍ୟାକୁମାରୀରୁ କାଶ୍ମୀର ପର୍ଯ୍ୟନ୍ତ ପଦଯାତ୍ରା କଲେ, ଲୋକଙ୍କୁ ଜଣେଇ ଦେଲେ, ଅଭିମାନ କଲେ, ଆମମାନଙ୍କୁ ଏକାଠି କଲେ, ସାରା ଇଣ୍ଡିଆର ଯୁବକ, ଛାତ୍ର, ମହିଳା, ଆଦିବାସୀ ଆମେ ଆନ୍ଦୋଳନ କଲୁ, ମୌନ ବ୍ରତ କଲୁ, ଘେରଉ କଲୁ, ଚାରିଆଡ଼େ ଯେତେବେଳେ ଆନ୍ଦୋଳନ ହେଲା ତାରି ରିଆକ୍ସନ୍ ସୁପ୍ରିମକୋର୍ଟ କ୍ଲିୟର କରିଦେଲା, ରାହୁଲ ଗାନ୍ଧୀ ତମେ ଲୋକସଭାକୁ ଯିବ, ରାହୁଲ ଗାନ୍ଧୀ ଇଲେକ୍ସନ୍ ଲଢ଼ି ପାରିବ, ସୁନ୍ଦର ଅର୍ଡ଼ର ହେଇଛି। ଅଭିନନ୍ଦନ ହେ ଭାରତବାସୀ, ଓଡ଼ିଶାବାସୀ, ହେ ଛାତ୍ର, ଯୁବକ, ମହିଳା, ଆଦିବାସୀ, ହେ ମାଇନର କମ୍ୟୁନିଟି, ସମସ୍ତେ ମାଛି ଯିବା। 2024 ରାହୁଲ ଗାନ୍ଧୀ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ହେବେ, ଆମ ଓଡ଼ିଶାରେ କଂଗ୍ରେସ ଶାସନ କରିବ, ଶରଦ ପଟ୍ଟନାୟକ ହେବେ ମୁଖ୍ୟମନ୍ତ୍ରୀ। ଅଭିନନ୍ଦନ।